ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୁଲୁଗୁଲା ବନେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 2 କପ୍ ଅଟା ନେଇଛି। ଏହି ଅଟାକୁ ପ୍ରଥମେ ଗୋଟେ ବାଉଲକୁ କାଢ଼ି ନେବା। ଗୋଟେ ବଡ଼ ଚାମଚ ପାନମହୁରି ନେଇଛି, ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସେ। 1 କପ୍ ସୁଜି ନେଇଛି। ମୁଁ ଏଠି ଛୋଟ ଦାନା ବାଲା ସୁଜି ନେଇଛି। ଆପଣ ଯଦି ବଡ଼ ଦାନା ବାଲା ସୁଜି ନେଉଛନ୍ତି ତେବେ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ପକାଇ ପାରିବେ। ଆଉ ମୁଁ ଏଠି ହାଫ୍ କପ୍ ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଥିରେ ତେଲ ଜମା ବି ପକାଉନି ଖାସ୍ତା କରିବା ପାଇଁ, ଏଇଟା ଏମିତିରେ ହିଁ ଖାସ୍ତା ହେବ। ଏବେ ଅଧା ବଡ଼ ଚାମଚ ମୁଁ ଏଠି ଲୁଣ ପକାଇଲି। ଆଉ ସବୁକୁ ଭଲ ଭାବରେ ମିଶାଇ ନେବା। ସବୁକୁ ମିଶାଇଲା ପରେ ଗୋଟେ ଏମିତି ମୁଠା କରିକି ଦେଖିବା, ଏଇଟା ଗୋଟେ ଏମିତି ସେପ୍ ଆସୁଥିବ। ଏଥିରେ ମୁଁ ତେଲ ବିଲକୁଲ ବି ଦେଇନି, ଏମିତିରେ ବି ଏଇଟା ବହୁତ ଭଲ ଖାସ୍ତା ହେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ସବୁକିଛି ମିଶାଇ ନେବା। ମୁଁ ଏଥିରେ ଖାଇବା ସୋଡ଼ା ବିଲକୁଲ ବି ପକାଇନି। ଆପଣଙ୍କ ପାଖରେ ଯଦି ଖାଇବା ସୋଡ଼ା ନଥାଏ ତେବେ ବି ଆପଣ ଏମିତି ବନେଇ ପାରିବେ। ପାଣି ଦେଇ ସବୁକିଛି ଚକଟି ସାରିଲା ପରେ ଏଇଟା ବିଲକୁଲ ଚିପଚିପା ଟାଇପ୍ର ହିଁ ରହିବ, ହାତରେ ବିଲକୁଲ ଲାଗି ଯାଉଥିବ, ସେଇଭଳିଆ ହିଁ ଏଇଟା ଚକଟା ଯିବ। ଏବେ ଗୁଲଗୁଲାକୁ ଛାଣିବା ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରି ନେଇଛି। ହାତରେ ଟିକେ ପାଣି ବା ତେଲ ଦେଇକି ଛୋଟ ଛୋଟ ସାଇଜ୍ର ଗୁଲଗୁଲାକୁ ଗୋଲ ଗୋଲ କରିକି ଏମିତି ତେଲରେ ପକାଇ ନେବା। ଲୋରୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏ ଗୁଲଗୁଲା ଗୁଡ଼ିକୁ ସବୁ ଛଣାଯିବ। ଏ ଗୁଲଗୁଲା ଆମ ଓଡ଼ିଶାର ବହୁତ ପୁରୁଣା ଆଉ ଟ୍ରାଡ଼ିସନାଲ୍ ଜଳଖିଆ, ସେଥିପାଇଁ ଏଇଟା ପ୍ରାୟତଃ ଲୋକଙ୍କର ବହୁତ ପସନ୍ଦ ଥିବ। ଆଉ ମାର୍କେଟ ଷ୍ଟାଇଲ୍ର ବି ଆମେ ଏହାକୁ ଘରେ ବହୁତ ସହଜରେ ବନେଇ ପାରିବା। ଏବେ ଏଇଠି ଦୁଇ ପାଖ ସାଇଡ଼୍ ଓଲଟେଇକି ଛାଣିବାର ପ୍ରାୟ 10 ମିନିଟ୍ ହେଇଗଲାଣି। ଆଉ ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ଆଉ ଏଠି ଦେଖନ୍ତୁ ଗୁଲଗୁଲା ବହୁତ ଭଲସେ ଫାଟିକି ଛାଣି ହେଇଯାଇଛି। ମୁଁ ଏଥିରେ ବିଲକୁଲ ବି ଖାଇବା ସୋଡ଼ା ଦେଇନଥିଲି, ଆଉ ଏମିତିରେ ବି ଗୁଲଗୁଲା ବହୁତ ଭଲସେ ଫୁଲିଛି। ଏବେ ଗୁଲଗୁଲା ସବୁ ଭଲସେ ଛାଣି ହେଇଗଲାଣି, ସବୁ ତେଲରୁ ଛାଣିକି ବାହାର କରିଦେବା। ଆମର ଏଠି ଓଡ଼ିଶା ଫେମସ୍ ଖାସ୍ତା ଗୁଲଗୁଲା ବିଲକୁଲ ରେଡ଼ି ହେଇଯାଇଛି। ଭିତରୁ ନରମ ଆଉ ବାହାରୁ କ୍ରଞ୍ଚି, ବିଲକୁଲ ପରଫେକ୍ଟ କମ୍ବିନେସନ୍। ଆପଣ ଏଇ ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆଗକୁ ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।